ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଉ ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ସମସ୍ତେ ଜାଣିଛୁ, 2021 ମସିହା ନବୋଦୟ ବିଦ୍ୟାଳୟ ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ତା ରିଜଲ୍ଟ ବର୍ତ୍ତମାନ ଆସିନି। ଏଇ ସେପ୍ଟେମ୍ବର ମାସରେ ରିଜଲ୍ଟ ଆସିବାର ବହୁତ ସମ୍ଭାବନା ଅଛି। କିନ୍ତୁ 2022 ମସିହା ପାଇଁ ଯେଉଁ ନୂଆ ଛାତ୍ରଛାତ୍ରୀମାନେ ଆବେଦନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିଯିବ। ତେଣୁ ଏହି ବର୍ଷ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆମେ ଯେଉଁ ପ୍ରସ୍ତୁତ ହେବା, ସେଥିପାଇଁ କେଉଁ ଉପାୟ ଅବଲମ୍ବନ କଲେ ଖୁବ୍ ଶୀଘ୍ର ସହଜରେ ଆମେ ପରୀକ୍ଷାକୁ କ୍ରାକ୍ କରିପାରିବା, ଆଜି ଏହି ଭିଡ଼ିଓରେ ମୁଁ ସେଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଆମକୁ ଦରକାର ହୋଇଥାଏ ତିନୋଟି ସେକ୍ସନ୍। ପ୍ରଥମଟି ହେଲା ମେଣ୍ଟାଲ ଏବିଲିଟି ବା ମାନସିକ ଦକ୍ଷତା, ଦ୍ୱିତୀୟ ବିଭାଗ ହେଲା ଗଣିତ, ଯାହାକି ମୁଖ୍ୟତଃ 15ଟି ବିଷୟ ଉପରେ ଆଧାରିତ ଏବଂ ତୃତୀୟ ହେଲା ଭାଷା। ଭାଷା ପାଇଁ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ପାରାଗ୍ରାଫ ବା ଅନୁଚ୍ଛେଦ ଦିଆଯାଇଥାଏ ଏବଂ ସେହି ଅନୁଚ୍ଛେଦରୁ ହିଁ କିଛି ପ୍ରଶ୍ନ ଆସିଥାଏ। ମେଣ୍ଟାଲ ଏବିଲିଟି 40ଟି ପ୍ରଶ୍ନ, 50 ମାର୍କ, ଗଣିତ 20ଟି ପ୍ରଶ୍ନ, 25 ମାର୍କ ଏବଂ ଭାଷା ତାହା ମଧ୍ୟ 20ଟି ପ୍ରଶ୍ନ, 25 ମାର୍କ। କିନ୍ତୁ ଅନେକ ଛାତ୍ରଛାତ୍ରୀ ସେମାନେ ଗଣିତରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ମୁଁ ଭାବେ ଯେ ଏହି ବର୍ଷ 2022 ପାଇଁ ଆମେ ଯେଉଁ ପ୍ରସ୍ତୁତ ହେବା, କିଛି ନୂଆ ଷ୍ଟ୍ରାଟେଜି ଆମେ ଅବଲମ୍ବନ କରିବା। ସୋ ଷ୍ଟ୍ରାଟେଜିଟା କ'ଣ ଯେ ଆମକୁ ପ୍ରଥମେ ଯେଉଁ ଯେଉଁ ପାଠରୁ ପ୍ରଶ୍ନ ଆସୁଛି, ସେହି ପାଠକୁ ସେଥିରେ ଥିବା ଫଣ୍ଡାମେଣ୍ଟାଲ ବା ବେସିକ୍ସ କ୍ଲିଅର କରିବା। ତାପରେ ସେହି ପାଠରୁ ଆସୁଥିବା ବିଭିନ୍ନ ପ୍ରକାର ନମୁନା ପ୍ରଶ୍ନକୁ ଆମେ ଏଠି ଆଲୋଚନା କରିବା। ତେଣୁ ପିଲାମାନେ, ଯେଉଁମାନେ ନୂଆ ହେଇକି ଆମ ଚ୍ୟାନେଲରେ ଆସିଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ଭାଇ ଭଉଣୀମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ତେବେ ଚାଲ ଆରମ୍ଭ କରିବା ଯେ ଗଣିତ ବିଷୟରେ କେଉଁ କେଉଁ ପାଠରୁ ମୁଖ୍ୟତଃ ନବୋଦୟ ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିଥାଏ ଆଉ ଯଦି ଆମେ ଏହି ପାଠମାନଙ୍କ ମଧ୍ୟରେ, ଯଦି ଆମେ ଏହିସବୁ ପାଠ ବିଷୟରେ ବେସିକ୍ସ କନସେପ୍ଟ କ୍ଲିଅର ହୋଇପାରିବା, ତେବେ ନା କେବଳ ଏହା ଆମକୁ ନବୋଦୟ ପରୀକ୍ଷାରେ ହେଲ୍ପ କରିବ ତା ନୁହେଁ, ତା ସହିତ ଭବିଷ୍ୟତରେ ମଧ୍ୟ ଏହା ଆମକୁ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ବ୍ୟାଙ୍କିଂ ଇତ୍ୟାଦିରେ ବହୁତ ସହାୟକ ହେବ। ତେଣୁ ଆଉ ବିଳମ୍ବ ନକରି ଚାଲ ଆରମ୍ଭ କରିବା ଯେ କେଉଁ ସବୁ ପାଠରୁ ପ୍ରଶ୍ନ ଗୁଡ଼ିଏ ଆସିଥାଏ। ପ୍ରଥମଟି ହେଲା ଆପଣଙ୍କର ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି। ସଂଖ୍ୟା ଓ ସଂଖ୍ୟା ପଦ୍ଧତିରେ ଆପଣଙ୍କର ରହିଛି ସ୍ଥାନୀୟ ମାନ, ସାଂଖ୍ୟିକ ମାନ ଏବଂ ରୋମାନ ପଦ୍ଧତି, ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। ଏହିସବୁ ବିଷୟରେ ଆମେ ସବିଶେଷ ଭାବରେ ଆଲୋଚନା କରିବା ଆମର ପରବର୍ତ୍ତୀ ଭିଡ଼ିଓରେ। ତା ଛଡ଼ା ଛଡ଼ା ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି ପାଠରୁ କିଭଳି ପ୍ରଶ୍ନ ଗୁଡ଼ିକ ଆସିଥାଏ, ତାର ମଧ୍ୟ ଆମେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟା କ'ଣ, ସେହି ସଂଖ୍ୟାମାନଙ୍କ ମଧ୍ୟରେ କେଉଁ ଚାରୋଟି ମୌଳିକ ପ୍ରକ୍ରିୟା ଲାଗୁ ହୋଇଥାଏ, ତାର ବ୍ୟବହାର କିପରି ହୋଇଥାଏ, ଆପ୍ଲିକେସନ୍, ସେହି ବିଷୟରେ ଆଲୋଚନା କରିବା। ତୃତୀୟତଃ, ଭଗ୍ନାଂଶ ସଂଖ୍ୟା ଏବଂ ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା। ଭଗ୍ନାଂଶ କ'ଣ, କେତେ ପ୍ରକାର ଭଗ୍ନାଂଶ ରହିଛି ଏବଂ ଭଗ୍ନାଂଶ ଉପରେ ଥିବା ସୂକ୍ଷ୍ମ ସୂକ୍ଷ୍ମ ଫଣ୍ଡାମେଣ୍ଟାଲ୍ସ ତଥା ଭଗ୍ନାଂଶର ଚାରୋଟି ମୌଳିକ ପ୍ରକ୍ରିୟା ଯେଉଁ ଯୋଗ, ବିୟୋଗ, ଗୁଣନ, ହରଣ ଏବଂ ତାର ଆପ୍ଲିକେସନ୍, ପ୍ରୟୋଗ, ସେଇ ବିଷୟରେ ଆମେ ଆଲୋଚନା କରିବା। ଗୁଣନୀୟକ, ଗୁଣିତକ ଏବଂ ତାର ଧର୍ମ, ଗୁଣନୀୟକ କ'ଣ, ଗୁଣିତକ କ'ଣ, ଗୁଣନୀୟକ ଗୁଣିତକ ନିର୍ଣ୍ଣୟ କରିବାର ସର୍ଟ ଟ୍ରିକ୍, ଆପଣମାନେ କିପରି ପ୍ରଶ୍ନର ସମାଧାନ ବହୁତ କମ୍ ସମୟରେ ନିର୍ଣ୍ଣୟ କରିପାରିବେ, ତାର ବିଷୟରେ ମଧ୍ୟ ଏଠି ଆଲୋଚନା କରାଯିବ। ସଂଖ୍ୟାମାନଙ୍କର ଲସାଗୁ ଗସାଗୁ, ଲସାଗୁ ଗସାଗୁ ଏବଂ ତତ୍ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଏଠି ଆଲୋଚନା କରାଯିବ। ଦଶମିକ ଏବଂ ତତ୍ସମ୍ବନ୍ଧୀୟ 13ଟି ମୌଳିକ ପ୍ରକ୍ରିୟା। ଦଶମିକ ସଂଖ୍ୟା କ'ଣ, ଦଶମିକ ସଂଖ୍ୟା ସମ୍ବନ୍ଧୀୟ 4ଟି ମୌଳିକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ଏବଂ ଏଠାରେ ଆସୁଥିବା ଦଶମିକ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ମଧ୍ୟ ଆଲୋଚନା କରିବା। ଭଗ୍ନାଂଶକୁ ଦଶମିକରେ ଏବଂ ଦଶମିକକୁ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶକୁ ଦଶମିକରେ କିପରି ଭାବରେ ଖୁବ୍ ଅଳ୍ପ ସମୟରେ ଆମେ ତାକୁ ପରିବର୍ତ୍ତନ କରିଥାଏ ଏବଂ ଦଶମିକକୁ ମଧ୍ୟ କିପରି ଭଗ୍ନାଂଶରେ ଆମେ ଖୁବ୍ ଅଳ୍ପ ସମୟ ମଧ୍ୟରେ ପରିବର୍ତ୍ତନ କରିଥାଉ, ତାହା ମଧ୍ୟ ସର୍ଟ ଟ୍ରିକ୍ ବିଷୟରେ ଏଠି ଆଲୋଚନା କରିବା। ପରିମାପନ ସଂଖ୍ୟାର ପ୍ରୟୋଗ ଏବଂ ପ୍ରଣାଳୀ, ଦୂରତା, ସମୟ, ବେଗ, ସମୟ, ବେଗ ଏବଂ ଦୂରତା, ଏହା ଅତି ଇମ୍ପୋର୍ଟାଣ୍ଟ ଅଧ୍ୟାୟ। ଏହି ଅଧ୍ୟାୟରେ ଆମେ ଯେତେବେଳେ ଆଲୋଚନା କରିବା, ଆପଣମାନେ ଦେଖିବାକୁ ପାଇବେ ଯେ କିପରି ବିଭିନ୍ନ ପ୍ରକାର ସର୍ଟ ଟ୍ରିକ୍ ବ୍ୟବହାର କରି ଆମେ ଦୂରତା ନିର୍ଣ୍ଣୟ କରିଥାଉ, ବେଗ ନିର୍ଣ୍ଣୟ କରିପାରିବା, ସମୟ ନିର୍ଣ୍ଣୟ କରିପାରିବା ଏବଂ ଏହା ସମ୍ବନ୍ଧୀୟ ଅନେକ ଗୁଡ଼ିଏ ପ୍ରଶ୍ନର ଆଲୋଚନା। ତାପରେ ରହିଛି ରାଶିମାନଙ୍କର ସରଳୀକରଣ ଏବଂ ସାଂଖ୍ୟିକ ରାଶିମାନଙ୍କର ସରଳୀକରଣ, ସିମ୍ପ୍ଲିଫିକେସନ୍। ସରଳୀକରଣ ବା ସରଳ କର ବୋଲି ଯେଉଁ କେତୋଟି ପ୍ରଶ୍ନ ଆସିଥାଏ, ତାହା ମଧ୍ୟ ପ୍ରତିବର୍ଷ ଆପଣଙ୍କର ଏହି ପ୍ରବେଶିକା ପରୀକ୍ଷାରେ ଆସିଥାଏ। କିପରି ଆମେ ସରଳୀକରଣ ପ୍ରଶ୍ନକୁ ଖୁବ୍ ସହଜରେ ଏବଂ କମ୍ ସମୟ ମଧ୍ୟରେ କରିପାରିବା, ତାର ମଧ୍ୟ ଏଠି ସବିଶେଷ ଆଲୋଚନା କରାଯିବ। ଆପଣମାନେ କେବଳ ଭିଡ଼ିଓ କେବେ ଆସିବ ତାର ଅପେକ୍ଷା କରନ୍ତୁ। ଶତକଡ଼ା ଏବଂ ତାର ପ୍ରୟୋଗ। ଶତକଡ଼ା କ'ଣ, ଶତକଡ଼ାକୁ ଆମେ କିଭଳି ଭାବରେ କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରିଥାଉ, ଲାଭ କ୍ଷତି, ଲାଭ କ୍ଷତି ସମ୍ବନ୍ଧୀୟ ଅନେକ ପ୍ରଶ୍ନର ସମାଧାନ, ଶତକଡ଼ା ଲାଭ କ୍ଷତି। ଏହି ଶତକଡ଼ା ଲାଭ କ୍ଷତି ପାଠଟି ଅନେକ ପିଲାମାନଙ୍କ ପାଇଁ ଏକ କାଠିକର ପାଠ ହୋଇଥାଏ, କିନ୍ତୁ ଆପଣମାନେ ଯେତେବେଳେ ମଧ୍ୟ ଏହି ଶତକଡ଼ା ଲାଭ କ୍ଷତି ସମ୍ବନ୍ଧୀୟ ଭିଡ଼ିଓ ଦେଖିବେ, ଆପଣମାନେ ନିଜେ ଜାଣିବାକୁ ପାଇବେ ଯେ କିପରି ବହୁତ ଅଳ୍ପ ସମୟରେ ଆପଣଙ୍କର ବେସିକ୍ କନସେପ୍ଟ ସହିତ ପ୍ରଶ୍ନର ସମାଧାନ କରିପାରିବେ, ତା ଏଠି ଆଲୋଚନା କରାଯିବ। ତା ଛଡ଼ା ରହିଛି ସରଳ ସୁଧ କଷା, ସେମ୍ ଥିଙ୍ଗ। ସରଳ ସୁଧ କଷା ମଧ୍ୟ ଆମେ କିପରି ଭାବରେ ଅଳ୍ପ ସମୟରେ ତାର ସମାଧାନ କରିବା, ତାହା ମଧ୍ୟ ଏଠି ଆଲୋଚନା କରାଯିବ। ଏବଂ ଶେଷରେ ପରିସୀମା, କ୍ଷେତ୍ରଫଳ, ଆୟତନ। ପରିସୀମା, କ୍ଷେତ୍ରଫଳ, ଆୟତନ କିପରି ଖୁବ୍ ଅଳ୍ପ ସମୟରେ ନିର୍ଣ୍ଣୟ କରିପାରିବା ଏବଂ ତାର କନସେପ୍ଟ ତଥା ତତ୍ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ସମାଧାନ। ତେବେ ପିଲେ, ଏଇ 15ଟି ଅଧ୍ୟାୟ ଯଦି ଆମେ ସୂକ୍ଷ୍ମ ଭାବରେ ଆଲୋଚନା କରିବା, ଯଦି ଏହି 15ଟି ଅଧ୍ୟାୟ ବିଷୟରେ ଆପଣଙ୍କ ପଞ୍ଚମ ଶ୍ରେଣୀ ପାଇଁ ଯେତେ ସବୁ ଆବଶ୍ୟକ ତଥ୍ୟ ଆପଣମାନେ ଜାଣିପାରିବେ, ତେବେ ଏହା ଆପଣମାନଙ୍କୁ ଏହି ନବୋଦୟ ପରୀକ୍ଷାରେ କ'ଣ, ଭବିଷ୍ୟତରେ ମଧ୍ୟ ଅନେକ ଗୁଡ଼ିଏ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାରେ ବିଶେଷ ସହାୟକ ହେବ। ତେଣୁ ମୋର ଅନୁରୋଧ, ଆପଣମାନେ ଚ୍ୟାନେଲରେ ଥାଆନ୍ତୁ, ବିଭିନ୍ନ ସମୟରେ ଆସୁଥିବା ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଉପଭୋଗ କରନ୍ତୁ ଏବଂ ନିଜେ ଜାଣନ୍ତୁ ଯେ ଏହାର ଉପକାରିତା କ'ଣ। ଆଜି ପାଇଁ ଏତିକି, ଆଉ ଅପେକ୍ଷା କରିବା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ।